ହାଏ ସାଙ୍ଗମାନେ, ଆଜି ଆମେ ଜାଣିବା ଆମର ଦରମାର ଯେଉଁ ପ୍ରାନ୍ କଟେ, ପ୍ରାନ୍ଟା ଆମର କେମିତି କାଲକୁଲେସନ୍ ହିସାବ କେମିତି ହେଇକି କଟେ। ତ ପ୍ରାନ୍ କଟିବା ପାଇଁ ଆମକୁ କ'ଣ ଜାଣିବା ଦରକାର ନା ଆମର ବେସିକ୍ ପେ ଆଉ ଡିଏ, ଡିଏ କେତେ ପରସେଣ୍ଟ ଚାଲିଛି ତାକୁ ଆମେ ଜାଣିବା ଦରକାର। ବେସିକ୍ ପେ ଆମ ସାଲାରୀ, ଆମର ବେସିକ୍ ପେ କେତେ ଅଛି, ପ୍ରତି ମାସରେ ଇନକ୍ରିମେଣ୍ଟ ହୁଏ। ଆମର ବେସିକ୍ ପେ ବର୍ତ୍ତମାନ ବର୍ଷ ପାଇଁ ଆମର ବେସିକ୍ ପେ ଆମର କେତେ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଏକ୍ଜାମ୍ପଲ୍ ଆକାରରେ ଆମେ ଦେଖିବା। ମନେକର ଆମର ବେସିକ୍ ପେ ବର୍ତ୍ତମାନ ଅଛି ମୋର 29,000 ବୋଲି ଅଛି। ପ୍ରତ୍ୟେକ ଟିଚର୍ମାନଙ୍କ ପାଇଁ ଆବଶ୍ୟକ, ଏମାନେ ସମସ୍ତେ ଜାଣିବା ଦରକାର, ଟିଚର୍ ହଉ ଏମ୍ପ୍ଲୟି ହଉ ସମସ୍ତେ ଜାଣିବା ଦରକାର। ବେସିକ୍ ପେ ମନେକର ଅଛି 29,000 ଅଛି, 29,000 ବର୍ତ୍ତମାନ ଡିଏ କେତେ ଚାଲିଛି ନା 58%। ଆମେ କାଲକୁଲେସନ୍ କରିବା, 29,000 ଇଣ୍ଟୁ 58% ହେଲେ କେତେ ହେଲା ନା 16,820, 16,820 ଟଙ୍କା ହେଲା କାହାର ନା 29,000 58% ଡିଏ, କାହିଁକିନା 58% ଡିଏ ବର୍ତ୍ତମାନ ଚାଲିଛି। ହେଲା 29,000 ପ୍ଲସ୍ 16,820 ବେସିକ୍ ଆମେ ଲେଖିଲେ, ଡିଏ ମଧ୍ୟ ଲେଖିଲେ, ଆକୁ ଦୁଇଟାକୁ ଆମେ ମିଶାଇବା। 29,000 ଆଉ 16,820 ମିଶିଲେ କେତେ ହେଲା ନା 45,820। ସୋ 29,000 ପ୍ଲସ୍ 16,820, 45,820 ଟଙ୍କା, 45,820 ଟଙ୍କା ଆମେ ଲେଖିଲେ। ଟୋଟାଲର ଆମେ 10% ଆମେ ବାହାର କରିବା। ଟୋଟାଲ ଆମର 45,820 ଇଣ୍ଟୁ 10%, 10% ହେଲା 4,582, 4,582 ଟଙ୍କା, ଯେଉଁଟାକି ଏଇଟା ଆମର ହେଲା ପ୍ରାନ୍ ଆମାଉଣ୍ଟ, ଯେଉଁଟାକି ସାଲାରୀ ଆମର ଗ୍ରସ୍ ଆମାଉଣ୍ଟରୁ ମାଇନସ୍ ହେଇକି ଆମର ଆସେ। ଧନ୍ୟବାଦ।